ନବରାତ୍ରିର ସପ୍ତମ ଦିନରେ ମା ଦୁର୍ଗାଙ୍କର ସପ୍ତମ ଶକ୍ତି କାଳରାତ୍ରିଙ୍କର ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଏହି ତିଥିରେ ବିଶ୍ୱର ସମସ୍ତ ଶକ୍ତି ମାଙ୍କ ପାଖରେ ଠୁଳ ହୋଇ ରହିଥାଏ। ମା କାଳରାତ୍ରିଙ୍କର ସ୍ୱରୂପ ଦେଖିବାକୁ ଅତ୍ୟନ୍ତ ଭୟଙ୍କର ହୋଇଥିଲେ ମଧ୍ୟ ସେ ସର୍ବଦା ଶୁଭଫଳ ହିଁ ପ୍ରଦାନ କରିଥାନ୍ତି। ତେଣୁ ମାଙ୍କର ଅନ୍ୟ ନାମ ଶୁଭଙ୍କରି ଅଟେ। ମା ହେଉଛନ୍ତି ଚତୁର୍ଭୁଜା ଓ ତାଙ୍କର ବାହନ ହେଉଛି ଗଧର୍ଭ। ମାଙ୍କର ଡାହାଣ ପଟର ଉପର ହାତ ଟେକି ସେ ବରମୁଦ୍ରାରେ ସମସ୍ତଙ୍କୁ ବରଦାନ କରିଥାନ୍ତି ଓ ତଳ ହାତରେ ଅଭୟ ମୁଦ୍ରା ଶୋଭା ପାଇଥାଏ। ସେହିପରି ବାମ ପଟର ଉପର ହାତରେ ଲୁହାକଣ୍ଟା ଓ ତଳ ହାତରେ ଖଡ଼ଗ ଶୋଭା ପାଇଥାଏ। ଆଜିର ଦିନରେ ସାଧକଙ୍କ ମନ ଓ ଧ୍ୟାନ ସହସ୍ରାର ଚକ୍ରରେ ସ୍ଥିତ ରହେ, ତେଣୁ ତାଙ୍କ ପାଇଁ ବ୍ରହ୍ମାଣ୍ଡର ସକଳ ସିଦ୍ଧିର ଦ୍ୱାର ଖୋଲିଯାଏ। ମାଙ୍କର ବୀଜମନ୍ତ୍ରଟି ହେଉଛି ଓମ୍ ଲିଙ୍ଗ୍ କ୍ରିଂ ହୁଁ। ଏହି ମନ୍ତ୍ରର ନଅମାଳା ଜପ କରନ୍ତୁ। ଏହାପରେ ଡାଳିମ୍ବ ଓ ଗୁଡ଼କୁ ଭୋଗ ରୂପେ ଅର୍ପଣ କରନ୍ତୁ। ଏହି ପ୍ରୟୋଗ ବିଶ୍ୱାସର ସହ କଲେ ବ୍ୟବସାୟରେ ଆଶ୍ଚର୍ଯ୍ୟଜନକ ଭାବେ ଲାଭପ୍ରଦ ହୋଇପାରିବ। ମା ସମସ୍ତ ଗ୍ରହ ଦୋଷକୁ ଦୂର କରି ଅକାଳ ମୃତ୍ୟୁରୁ ରକ୍ଷା କରିବା ସହ ଭୟ ନିବାରଣ କରିଥାଏ।